ଭାଇ ନମସ୍କାର ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ଼ର ନୃତ୍ୟ ରାଣୀ ବିଦୁସ୍ମିତା ଅପା। ତେବେ ଆସନ୍ତୁ ଏବେ କଥାବାର୍ତ୍ତା କରିବା। ହ୍ୟାଲୋ ଅପା, ନମସ୍କାର, ହାପି ନ୍ୟୁ ଇୟର। ଥ୍ୟାଙ୍କ ୟୁ ସମସ୍ତଙ୍କୁ ମୋ ତରଫରେ ବି ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ହସନ୍ତୁ। କେମିତି ଅଛନ୍ତି, କଣ ଖବର, ଆଉ କେମିତି ଚାଲିଛି ଲାଇଫ ନୂଆ ବର୍ଷରେ? ଆଇ ଏମ୍ ଅଲୱେଜ୍ ବିନ୍ଦାସ, ସବୁବେଳେ କହି ଆସିଛି ଶ୍ରୀରାମ ବିନ୍ଦାସ ଥାଏ। କିନ୍ତୁ ଏଇ ଯୋଉ କିଛି ବର୍ଷ, ଗୋଟେ ବର୍ଷ ପାଖାପାଖି କହିବାକୁ ମାନେ କମ୍ ନୁହଁ, 7-8 ମାସରେ ଗୋଟେ ସଫର ହେଇଛି ଆମେ। କିନ୍ତୁ କିଛି ଦିନ ପୂର୍ବରୁ ଶୁଣିଲି ଯେ ହଲ୍ ଟିକେ ଖୋଲୁଛି, ସେଥିପାଇଁ ଟିକେ ମନ ଭିତରେ ଖୁସିର ଲହର ଆସିଛି। ତ ଆମ ଇଣ୍ଡଷ୍ଟ୍ରି ପୁଣି ଥରେ ଷ୍ଟାର୍ଟ ହବ, ସେଇ ମେକଅପ୍, ସେଇ ସୁଟିଂ, ସେଇ କ୍ୟାମେରା ଆଉ ସେଟ୍କୁ ଦେଖିବାକୁ ମିଳିବ। ତ ନେଚୁରାଲି ମନ ଭିତରେ ଟିକେ ଖୁସି ଅଛି, ଭଲ ଲାଗୁଛି କି କାମ ଷ୍ଟାର୍ଟ ହବ ବୋଲି, ଆଉ ସମସ୍ତେ କାମ ବି ପାଆନ୍ତୁ। ହଁ, ସେ ତ ବହୁତ ମାନେ ବଢିଆ କଥା ଆପଣ କହିଲେ। କେମିତି ମାନେ ସୁଟିଂ ସେଟ୍କୁ ଆପଣ ଯାଉଛନ୍ତି, କେମିତି ଟାଇମ୍ ଦେଉଛନ୍ତି, ଆଉ କେମିତି ନିଜ ସ୍ୱାମୀଙ୍କ ସହ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଆଉ ଭାଇ ତ ବହୁତ ଟିକେ ଟିକେ ରାଗି ଯାଆନ୍ତି, ଟିକେ ଟିକେ ମାନେ ଟିକେ ଚିଚିଡ଼ି ମାନେ କିଛି କହିଦିଅନ୍ତି, କ'ଣ କହିବେ? ନା ନା, ସିଏ ତ ମାନେ ବହୁତ ସାଇଲେଣ୍ଟ କ୍ୟାରେକ୍ଟର, ମୁଁ ଯେତିକି ବକ୍ ସେ ସେତିକି ସାଇଲେଣ୍ଟ। ତ ତାଙ୍କୁ ଗୋଟେ ଟାଇମ୍ରେ ରାଗ ଆସେ ଯେତେବେଳେ ତାଙ୍କୁ ଭୋକ ଲାଗେ, ଭୋକ ଲାଗିବ ଯେ ପ୍ରପର ଟାଇମ୍ରେ ନ ମିଳେ ଖାଇବାକୁ, ତ ସେ ବହୁତ ରାଗି ଯାଆନ୍ତି। ତ ସେଥିପାଇଁ ମୁଁ ଆମେ ସେଇ ସେଥିପାଇଁ ମୁଁ ଟିକେ କେୟାରିଂ ଥାଏ। ଆଣ୍ଡ ସେକେଣ୍ଡ କଥା ହେଉଛି ଏଇ ଯୋଉ ସୁଟିଂ ସେଟ୍ର ତ ଆରମ୍ଭ ହେଇନି ପ୍ରପର୍ଲି, ଯେମିତି କାମ ହେଉଛି ତ ମତେ ଲାଗୁଛି ଏବେ କାମଟା ଷ୍ଟାର୍ଟ ହବ, ସବୁ ହଲ୍ ବଗେରା ସବୁ ଖୋଲିଗଲାଣି। ତ ଆମ ମାନଙ୍କର ଗୋଟେ ବର୍ଷର ଯୋଉ ଷ୍ଟେଜ୍ ପ୍ରୋଗ୍ରାମ, ସେଇ ଅଡିଏନ୍ସ, ସେ ଇଏ, ମୁଁ ସବୁ କିଛିକି ବହୁତ ମିସ୍ କରୁଛି ଶ୍ରୀରାମ। ସିରିୟସ୍ଲି କେବେ ସେଇଟା ଷ୍ଟାର୍ଟ ହବ, ତ କେବେ କୋରୋନା ଯିବ? କିନ୍ତୁ କୋରୋନା ଗୋଟିଏ କଥା ଶିଖେଇ ଦେଇଗଲା ସମସ୍ତଙ୍କୁ, ଫ୍ୟାମିଲି କୁ ଯୋଉମାନେ ଟାଇମ୍ ଦଉନଥିଲେ, ଯୋଉ ସ୍ୱାମୀମାନେ ସ୍ତ୍ରୀଙ୍କୁ ଟାଇମ୍ ଦଉନଥିଲେ, ଛୁଆମାନଙ୍କୁ ଟାଇମ୍ ଦଉନଥିଲେ, ପୁରା ପ୍ରପର୍ଲି ପୁରା ଏତେ ଟାଇମ୍ ଦେଇଦେଇଛନ୍ତି ଯେ ତାପରେ ସ୍ତ୍ରୀ ଆଉ ଛୁଆମାନେ କହୁଥିଲେ ତମେ ଯାଅ ଏବେ ଦରକାର ନାହିଁ, ପୁରା ସାଙ୍ଗ ହେଇକି ପୁରା ରହୁଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାଙ୍ଗ ହେଇକି ତ ମାନେ ପାଖାପାଖି 10-11 ମାସ ରହିଲେ। ଏବେ ବି ମଧ୍ୟ ଯାଇଥିଲି ବଲାଙ୍ଗୀର, କିଛି ଦିନ ଟାଇମ୍ ସ୍ପେଣ୍ଡ କରିକି ଆସିଲି ସେଠି ମଧ୍ୟ। ମୁଁ ମଝିରେ ମଝିରେ ବହୁତ ଫାଙ୍କା ମିଳୁଥିଲା ଏବେ ଯାଇକି ରହିବା ପାଇଁ, ମୋ ବାହାଘର ପରୁ ହୁଏ ତ ମୁଁ ଏତେ ଟାଇମ୍ ଦେଇନଥିଲି, ସେଠି ରହିବି ନଥିଲି। ତ ମୋ କ୍ଷେତ୍ର ଟିକେ ଓଲଟା, ମୁଁ ଟାଇମ୍ ବେଶୀ ଦେଇଛି। ଆଚ୍ଛା ଆଚ୍ଛା, ବିଦ୍ୟୋପା କିଛି କ୍ୱେଶ୍ଚିନ୍ସ ମାନେ ମୋ ମାଇଣ୍ଡରେ ରହିଛି। ଯେଉଁମାନେ ନୂଆ ନୂଆ ବାହାହେଉଛନ୍ତି, ଧର 5 ବର୍ଷ, 7 ବର୍ଷ, 8 ବର୍ଷ ହେଇଯାଉଛି, ତାପରେ ଘରୋଇ କଳି ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାପରେ ଡିଭୋର୍ସ ପର୍ଯ୍ୟନ୍ତ କେସ୍ ମଧ୍ୟ ଚାଲିଯାଉଛି, ଲୋକ ହେଉଛନ୍ତି, ଏମିତି ପ୍ରାୟ ଘରେ ଘରେ ଏମିତି ଆମେ ଦେଖିବାକୁ ପାଉଛୁ। ତ ଏମିତି କିଛି ଗୋଟେ ବାର୍ତ୍ତା ଦିଅନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିବେ। ଶୁଣନ୍ତୁ, ଫାର୍ଷ୍ଟ କଥା ହଉଛି ଗୋଟେ ପୁଅ ସହିତ ଗୋଟେ ଝିଅକୁ ଆଡଜଷ୍ଟ କରିବାକୁ ଯେତେବେଳେ ବାହାଘର ହେଇଥାଏ, ଲଭ୍ ଆଫେୟାର ଥିବା ଗୋଟେ ଡିଫରେଣ୍ଟ ଲାଇଫ ଥାଏ, ମ୍ୟାରିଡ ଲାଇଫ ଗୋଟେ ଡିଫରେଣ୍ଟ, ଗୋଟେ ଚେଞ୍ଜ ହେଇଯାଏ, ରେସ୍ପନ୍ସିବିଲିଟି ବଢିଯାଏ, ଫ୍ୟାମିଲିର ରେସ୍ପନ୍ସିବିଲିଟି ବଢିଯାଏ, ସବୁ ଜିନିଷକୁ ତାଳମେଳକୁ ଯଦି ଠିକ ଠାକ ରେ ରଖିକି ଆମେ ଚାଲିବା, ଗୋଟେ ଝିଅକୁ ହିଁ ସବୁବେଳେ କମ୍ପ୍ରମାଇଜ କରିବାକୁ ପଡେ। ବିକଜ ଝିଅ ତା ଘର ଛାଡିକି ଆଉ ଜଣେ 5 ଜଣ କି 6 ଜଣ ହୁଅନ୍ତୁ, 2 ଜଣ ହଉ କି 3 ଜଣ ହୁଅନ୍ତୁ, ଗୋଟେ ଅନୋନ୍ ପର୍ସନ ମାନଙ୍କ ମଧ୍ୟକୁ ସେ ଯାଇଥାଏ। ତ ଏଇଥିରେ କୋର୍ଡିନେସନ କରିକି ରହିବା ବହୁତ ଡିଫିକଲ୍ଟ ହୁଏ ଝିଅମାନଙ୍କୁ, ଗୋଟେ ଝିଅ ସହିପାରନ୍ତିନି, କରିପାରନ୍ତିନି, ଗୋଟେ ଗୋଟେ ଝିଅ କରିପାରନ୍ତି। ଆଇ ଥିଙ୍କ ମୋର ତ ବୋଧେ ମ୍ୟାରେଜ 9 ଇୟର୍ସ ହେଲାଣି, ବଟ୍ ଆମେ ମାନେ ଅଛୁ, ମୁଁ ଭାବୁଛି ମୋର ଏକ୍ସପିରିଏନ୍ସ କଥା ମୁଁ କହୁଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ପୁଣି ଦେଖା ହବ, ଏକର ସେ ରିଲେସନଟା ବେଶୀ ଦିନ ଷ୍ଟିକ୍ କରେ। ଯଦି ପାଖରେ ବହୁତ ଥିବ, ସେଇ ହଜବେଣ୍ଡ ଯଦି ତମକୁ ନ ବୁଝିଲା ତାହେଲେ ସେଠି ଡିଷ୍ଟାନ୍ସ କ୍ରିଏଟ୍ ହୁଏ, ଯଦି ୱାଇଫ୍ ନ ବୁଝିଲା ସେଠି ଡିଷ୍ଟାନ୍ସ କ୍ରିଏଟ୍ ହୁଏ। ଆଉ ମତେ ଲାଗୁଛି ଗୋଟେ ଛୁଆ ହେଇଗଲା ପରେ ହୁଏତ ଗୋଟେ ରିଲେସନ ବଣ୍ଡିଂ ବେଶୀ ହେଇଯାଏ, ଯୋଉଟା କି ମୋର ବି ହେଇଛି, ଯୋଉଟାକି ଲାଗେ ଯେ ସ୍ତ୍ରୀ ବି ଭାବେ ନାହିଁ ମୋ ଛୁଆର ଫ୍ୟୁଚରକୁ ଦେଖିବାର ଅଛି, ଏଣ୍ଡ ବାପାର ବି ଗୋଟେ ଆଫେକ୍ସନ ଆସିଯାଏ, ନାହିଁ ମୋର ଛୁଆଟେ ଅଛି। ତ ଏସବୁ ମ୍ୟାଟର କରେ, ଇଟ୍ସ ଲାଇଫ। ତ ଏସବୁ ଲାଇଫକୁ ମ୍ୟାନେଜ କରିକି ଚଳିଲେ ଗୋଟେ ମ୍ୟାରିଡ ଲାଇଫ ଭଲ ହୁଏ, ଯିଏ ଯୋଉଠି ମ୍ୟାନେଜ ନ କରିପାରିବ ସେଠି ଡିଭୋର୍ସ ହିଁ ହବ। ସୁଟିଂ ସେଟ୍ରୁ ଯେତେବେଳେ ଆପଣ ମାନେ ଘରକୁ ଫେରନ୍ତି, ପୁରା ନିଜେ ସବୁଯାକ କାମ କରନ୍ତି ଘରେ, ଗୋଟେ ମାନେ ରୋଷେଇଠୁ ଆରମ୍ଭ କରି କି ମାନେ କାହାକୁ ବି ଆପଣ ରଖିନାହାନ୍ତି, ସବୁ ନିଜେ କରୁଛନ୍ତି, ମାନେ ଆପଣଙ୍କୁ ମାନେ ମାନେ କ'ଣ କହିଲେ ପରିଶ୍ରମ ଅଧିକା ପଡ଼ୁନି? ଅବିୟସଲି ଏବେ ଏବେ ମତେ ଟିକେ ଟିକେ ବିରକ୍ତ ଲାଗୁଛି, ବେଳେବେଳେ ମୁଁ ରାଗିକି ଫାୟାର ବି ହେଇଯାଉଛି, ମୁଁ ଆଉ କରିପାରିବିନି, କରୁଥିଲେ ଏବେ ଆଉ କରିବିନି।
ମୋ ଘରେ ତ ମୋର ବଡ ଭଉଣୀ ଅଛି କରିଦିଏ, ମା ବି ଅଛନ୍ତି କରିଦିଏ, ଇଭେନ ଇଫ୍ ମୋ ଶାଶୁ ଘରେ ବି ବଡ ଫ୍ୟାମିଲି, ବଡ ଯା ସାନ ଯା ଏମିତି ଆଜ୍ଞା ଅଛନ୍ତି, ଆଜ୍ଞା ଆଜ୍ଞା ସମସ୍ତେ ମିଶିକି କରିଦଉ। ବଟ କାମ ଟିକେ ମତେ କାମ କରିବାକୁ ଭଲ ଲାଗେ, ଆଉ ରୋଷେଇ କି କରିକି ଦେଲେ ମତେ ପସନ୍ଦ ନୁହଁ। ଆଉ ମୁଁ ବହୁତ କଥା କୁହେ ରୋଷେଇରେ, ବହୁତ କଥା କୁହେ ନାହିଁ ଏଇଟା ଟିକେ ଭଲ ଲାଗିଲାନି, ଏଇଟା ଲୁଣ କମ ଅଛି, ରାଗ କମ ଅଛି, ଏଇସବୁ ପାଇଁ ମୁଁ ଭାବେ ଯେ ମୁଁ ନିଜେ ହିଁ କରିଦେବି। ଆଚ୍ଛା, ବାବୁସାନ ସହିତ ବହୁତ ବଢିଆ କେମିଷ୍ଟ୍ରି ଜମେ, ବହୁତ କମେଡିର ପୁରା ତଡ଼କା ପୁରା ଲାଗେ, ପୁରା ଚମତ୍କାର ପୂର୍ଣ୍ଣ ଲାଗେ। ତ ବାବୁସାନ ବିଷୟରେ କ'ଣ କହିବେ, ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଯେଉଁ ସିନ୍ ସିନ୍ର ଡାଇଲଗ୍ ହଉ, ସିନ୍ର ମାନେ କେମିତି ଡାଇଲଗ୍ ଡେଲିଭରି ଆପଣ କହିବେ, କେମିତି ଦର୍ଶକ କ୍ୟାଚ୍ କରିବେ, ସେସବୁକୁ ଆପଣ କେମିତି ପ୍ଲାନ୍ କରିଥାନ୍ତି? ସିଧାସଳଖ ଭାବରେ ମୁଁ କହିବି, ବହୁତ ଆଗରେ କହିବି ସାରିଛି, ଓଡ଼ିଶାରେ ଯଦି ସୁପରଷ୍ଟାର କାହାକୁ କୁହାଯାଏ ସେ ହେଉଛନ୍ତି ବାବୁସାନ। ତ ମୁଁ ସବୁବେଳେ ଫାଷ୍ଟ ହୋଇ ଆସିଛି, ଇଜ୍ ମାଇ ଫେଭରେଟ୍ ହିରୋ। ଯାହାକୁ କୁହାଯାଏ କଳାକାର, ସେ ହେଉଛନ୍ତି ଗୋଟେ ବର୍ନ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇଛି ଫିଲ୍ମର, ମୁଁ ଦେଖିଛି ତାଙ୍କର କାମର ଶୈଳୀ କେମିତି। ସେ ସ୍କ୍ରିପ୍ଟଟା ଧରିବେ ଗୋଟେ 2 ମିନିଟରେ, ମାନେ ଅଟୋମେଟିକ ସେ ନିଜେ କରିନିଅନ୍ତି। ଏମାନଙ୍କୁ କୁହନ୍ତି ଗୋଟେ ବର୍ନ ଆର୍ଟିଷ୍ଟ। ଆଉ ଯୋଉମାନେ ସ୍କ୍ରିପ୍ଟ ଧରିବେ ଆଉ ତାପରେ ଡାଇଲଗ୍ ଡେଲିଭରି, ସେ ଫିଲ୍ମରେ ଯେମିତି ଥିବ ଆଉ ଗୋଟେ ଫିଲ୍ମରେ ସେମିତି ଥିବ, ଷ୍ଟାଇଲ୍ ମଡୁଲେସନ୍ ଗୋଟେ ଟାଇପ୍ର। ସେମାନଙ୍କୁ ମୁଁ କେବେ ବି ଷ୍ଟାର କହିବିନି କି ସୁପରଷ୍ଟାର ବି କହିବିନି। ତ ମତେ ସେଇ ୱେରେ ଯଦି ମୁଁ କମ୍ପାରିଜନ୍ କରିବି, ତାହେଲେ ବାବୁସାନ ହେଉଛନ୍ତି ଗୋଟେ ପ୍ରପର୍ ବର୍ନ ଆର୍ଟିଷ୍ଟ। ତ ତାଙ୍କ ସହିତ କାମ କଲେ ବହୁତ ମଜା ବି ଆସେ। ବସ୍ 2 ମିନିଟ ଡିସ୍କସନ କରିଦେଉ ଆମେ, ଡିସ୍କସନ ସେ କରିଦିଅନ୍ତି, ଆଣ୍ଡ ଦେନ୍ ଓଭର ସେଇଠି ଅଟୋମେଟିକ ଅନ୍ ଫ୍ଲୋର ହିଁ ସେ କ୍ରିଏଟ ହେଇଯାଏ ଡାଇଲଗ। ବାଃ, ବଢିଆ ବଢିଆ। କିଛି ଡାଇଲଗ କିଛି ମନେ ରହିଛି, କମେଡି ଡାଇଲଗ ଟିକେ କୁହନ୍ତୁ ଦର୍ଶକ। ବହୁତ ଦିନ ହେଇଗଲାଣି ମୋର ମନେ, ତଥାପି ଗୋଟେ ଲାଇନ କି ଦି ଲାଇନ। ଜବରଦସ୍ତ ପ୍ରେମିକ ଗୋଟେ କରିଥିଲୁ, ଯୋଉଟା କି ତାର ଫିଲ୍ମ, ସେ ଫିଲ୍ମର ସବୁ ସିନ୍ ଆଣ୍ଡ ଏଭ୍ରିଥିଙ୍ଗଟା ବହୁତ ପପୁଲାର ଥିଲା। ତ ସେଟା ଗୋଟେ ଡବଲ ମିନିଂର ଇଏ ବି ଥିଲା, ମୁଁ ଚାହୁଁନି କହିବା ପାଇଁ, ବହୁତ ଢେର ସାରା ଅଛି ମୋର ମନେ। ଟିକେ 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 ସିରିୟସଲି ମନେ ନାହିଁ ମୋର। ତାହେଲେ ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ ଗୋଟେ। ଗୀତ ଏଥିରେ ହିଁ ସେଟ ବାବୁସାନଙ୍କୁ ଡାକିବାର ଥିଲା, ସେ ତ ବହୁତ ବଢିଆ ଗୀତ ଗାଆନ୍ତି ୟାର ୟାର, ସେଇଟା ବି କହିବାକୁ ମୁଁ ଭୁଲି ଯାଇଛି। ସେ ଗୋଟେ ଆର୍ଟିଷ୍ଟ ସହିତ ବହୁତ ବଢିଆ ସିଙ୍ଗର ଅଲସୋ, ତାଙ୍କର ଗୀତ ଯେତେବେଳେ ସେ ଗାଆନ୍ତି ସେତେବେଳେ ମତେ ଶୁଣିଲେ ମୋର ପରେ ଗୁଜବମ୍ ହେଇଯାଏ, ବହୁତ ବଢିଆ ଲାଗେ। ମୁଁ ସବୁବେଳେ ତାଙ୍କ ଗୀତକୁ ସର୍ଚ୍ଚ ମାରିକି ଶୁଣେ ମୁଁ ବହୁତ ଟାଇମ। ତ ବହୁତ ସୁନ୍ଦର ସୁନ୍ଦର ସେ ଗୀତ ଗାଏ। ଭାଇଙ୍କ ପାଇଁ ଗୋଟେ ଗୀତ ଡେଡିକେଟ ଗୋଟେ କରନ୍ତୁ। ତାଙ୍କ ପାଇଁ ତ ତା ବହୁତ ସାରା ଅଛି ଗୀତ, ମୁଁ ସବୁବେଳେ ତାଙ୍କ ପାଇଁ ସିରିୟସଲି କହିବି, ଗୋଟେ ଗୀତ ଗାଏ ମୁଁ, ୟାଦ ଆଇ ୟାଦ ଆଇ ଫିର ତୁମ୍ହାରି ୟାଦ ଆଇ ୟାଦ ଆଇ ୟାଦ ଆଇ ଫିର ତୁମ୍ହାରି ୟାଦ ଆଇ ଏସା ଲଗତା ହେ ମୁଝେ ଏସା ଲଗତା ହେ ମୁଝେ କି ମାର ଡାଲେଗୀ ଜୁଦାଇ ୟେ ଜୁଦାଇ ୟେ ଜୁଦାଇ ମାର ଡାଲେଗୀ ଜୁଦାଇ ହମନେ ତୁମକୋ ଦେଖତେ ହି ଦିଲ ଦିୟା ତୁମନେ ସୋଚୋ ତୁମନେ ହମସେ କ୍ୟା କିୟା ମେରା ଦିଲ ନା ତୋଡୋ କଭି ତୋ ସମଝ ଭି ଯାଓ ହମ ଭି ତୋ ହେ ତୁମ୍ହାରେ ଦିୱାନି ଓ ଦିୱାନି। ଏତେ ବଢିଆ ଗୀତ ଆପଣ ଗାଉଛନ୍ତି, ମାନେ ଲୁଚେଇକି ରଖିଥିଲେ ଆପଣଙ୍କର ଏଇ ସୁନ୍ଦରିଆ କଣ୍ଠଟାକୁ। ପୁରା ମୁଁ ବାଥରୁମରେ ପ୍ରାକ୍ଟିସ କରେ, ମତେ ବେସିକାଲି ଗୀତ ଶୁଣିବାକୁ ପସନ୍ଦ, ବହୁତ ଶୁଣେ ମୁଁ ଡାଇରେକ୍ଟ ଅଫ୍ ଡ୍ରାଇଭିଂ, ୱିଦାଉଟ୍ ଗୀତ ମୁଁ ଡ୍ରାଇଭିଂ କରିପାରେ। ସିଓର ଭାଇ, ଏଇ ଯୋଉ ମାନେ ଇଣ୍ଟରଭ୍ୟୁ ଯେତେବେଳେ ଦେଖିବେ କହିବେ, ମେ ବିଦୁ ବିଦୁ ଚିଲ୍ଲାଉଙ୍ଗା କୁର୍ତ୍ତା ପାଡ଼ିକେ। ନାଇଁ ନାଇଁ, ଇଜ୍ ଏ ଗ୍ରେଟ୍ ପର୍ସନ୍, ବହୁତ ଗୁଡ଼ାଏ ଫିଲ୍ମ ରେକମେଣ୍ଡ ବି କରନ୍ତି ସେ ମତେ, ବହୁତ ସାରା ଫିଲ୍ମରେ ସବୁ ଜାଗାରେ ମୋ ନାଁ କହିଥାନ୍ତି ସେ, ମୁଁ ବହୁତ ଶୁଣିବାକୁ ପାଏ। ସେ ବହୁତ କମ କଥାବାର୍ତ୍ତା କରନ୍ତି ସେଠି, ବଟ ବହୁତ କିଛି କାମ କରନ୍ତି ସମସ୍ତେ। ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ବିଦୁଅପା, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ହେବେ, କ'ଣ ସବୁ ଚେଞ୍ଜେସ୍ ଓଡ଼ିଶା ପାଇଁ କରିବେ? ସ୍ପେଶିଆଲି ତ ମହିଳାମାନଙ୍କ ପାଇଁ ସବୁ ସୁବିଧା ହେଇଛି ହେଇଛି ଯୋଉ କହୁଛନ୍ତି, କିଛି ବି ହେଇନି,
ସେଇଟା ହିଁ ସୁବିଧା କରେଇବି ଫାର୍ଷ୍ଟ ଲେଡିଜ ମାନଙ୍କର ମେନ୍ ପ୍ରାୟୋରିଟି କାହିଁ ଲେଡିଜ ମାନେ ରାତି ଗୋଟେରେ ବୁଲି ପାରିବେନି ଯଦି ରାତି ଗୋଟେରେ ବୁଲିବେ ତାହେଲେ କମେଣ୍ଟ ଖାଇବେ ଅସୁରକ୍ଷିତ ମନେ କରିବେ ନିଜକୁ ତ ସେଇ ସବୁକୁ ବ୍ୟାନ୍ କରିବି ରାଦର ସେ ଜାଗାରେ କହିବି ଯେଉଁମାନେ ଉତ୍ପାତ ମଚାଉଛନ୍ତି ଯେଉଁ ପୁଅମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ଘର ଭିତରେ ବନ୍ଦି କରି ରଖାଯିବ 10ଟା ହେଇଯିବ ମାନେ ସେମାନେ ଘରେ ଜେଲ୍ ବେଳେ ରହିବେ ଆଣ୍ଡ ତା ବଦଳରେ ଝିଅମାନେ ସେଫ୍ ଫିଲ୍ କରିବେ ଆଉ ବାହାରେ ବୁଲିବେ ରାତି ଗୋଟେ ପର୍ଯ୍ୟନ୍ତ ମୁଁ ସେଇ ସ୍ମାର୍ଟ ସିଟି ହବାକୁ ଚାହୁଁଛି ଯେଉଁଠି ଝିଅମାନେ ରାତି ସାରା ବୁଲିଲେ ବି ନିଜକୁ ସୁରକ୍ଷିତ ମନେ କରିବେ ଖାଲି ବୁଲି ପାରିବେ ନା ନା ସେ ବୁଲିବା ଦରକାର ନା ପୁଣି ରେକର୍ଡିଂ କରିକି ଦେଖୁଛନ୍ତି ଓଡ଼ିଶାରେ ଆଇନ କି ବୋଲି ହବା ଦରକାର ଯେଉଁମାନେ ଖରାପ କାମ କରୁଛନ୍ତି ନାରୀମାନଙ୍କୁ ଇଜ୍ଜତ ଦେଉନାହାନ୍ତି ମାନେ ଓଡ଼ିଶାରେ ରେପ ପରେ ରେପ ଚାଲିଛି ଶିଶୁଠୁ ଆରମ୍ଭ କରି ତ ଆପଣଙ୍କ ମତରେ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର ଏଭଳିଆ ଲୋକଙ୍କୁ ନାଇଁ ଦଣ୍ଡ ତ ମାନେ ପୁରା ଏକ୍ସଟ୍ରିମ୍ ଲେବୁଲରେ ମିଳିବା ଦରକାର ମୋର ଏକ୍ସପେକ୍ଟେସନ ବାହାରେ ମୁଁ ଯେଉଁଟା ଚାହେଁ ତ ନେଚୁରାଲି ବହୁ ଜଣକୁ 2-4 ଜଣକୁ ଏମିତି ଦଣ୍ଡ ମିଳୁ ଆହୁରି ହଜାର ହଜାର ଲୋକଙ୍କ ମନ ଭିତରେ ଉଙ୍କି ମାରୁ ଏଇ ଯୋଉ କାମଟି ଯଦି ମୁଁ କରିବି ଏମିତି ଦୁଷ୍କର୍ମ କରିବି କି ମାନେ କିଛି ବି ଖରାପ କାମ କରିବି ଝିଅମାନଙ୍କ ଏଗେନଷ୍ଟରେ ତାହେଲେ ମତେ ଏମିତି ଦଣ୍ଡ ମିଳିବ ତ ସେଇଭଳିଆ ଉଦାହରଣ ହେଲା ଭଳିଆ କିଛି ଦଣ୍ଡ ସୃଷ୍ଟି ହଉ ମୁଁ ସେଇଟା ହିଁ ଚାହୁଁଛି ଆଣ୍ଡ ପୋଲିସ ଡିପାର୍ଟମେଣ୍ଟ ତାର କାମ କରୁଛନ୍ତି ସମସ୍ତେ କରୁଛନ୍ତି କିନ୍ତୁ ଆଉ ତା ପ୍ରତି ବଦଳରେ ଆମ ମାନଙ୍କର କର୍ତ୍ତବ୍ୟ କଣ ଆମେ ଆମ ମାନସିକତା ଚେଞ୍ଜ କରିବା ଦରକାର ସେଇ ପୁଅମାନଙ୍କର ମାନସିକତା ସେମାନେ ନିଜେ ଚେଞ୍ଜ କରିବା ଦରକାର ଯେଉଁମାନେ ନାରୀକୁ କେବେ ସମ୍ମାନ ଦେଇନଥିଲେ ନୂଆ ବର୍ଷରେ ମୋର ଟ୍ୟାଗ୍ ଲାଇନ୍ ଥିଲା ତ ଗୋଟେ ଗଛ ଲଗାନ୍ତୁ ପ୍ରତ୍ୟେକ ନାରୀକୁ ସମ୍ମାନ କରନ୍ତୁ ଆଜ୍ଞା ବହୁତ ବଢିଆ ବହୁତ ବଢିଆ ଆଚ୍ଛା ଏଇ ଯୋଉ ସୁନ୍ଦର ବସ୍ତ୍ର ଯୋଉ ଆପଣ ପିନ୍ଧିଛନ୍ତି ବହୁତ ବଢିଆ ଦେଖାଯାଉଛନ୍ତି ଆଉ ମତେ ଲାଗୁଛି ସନିଆ ଭାଇ ଟନିଆ ଦୋକାନ ବୋଧେ ଚୋରି କରିକି ନେଇ ଆସନ୍ତି ନା କଣ ମୁଁ ଜମା ଚୋରି କରେନି ମୁଁ ଛୋଟ ବେଳେ ବାଡିରୁ ଶାଗ ଆଉ ଆମ୍ବ ଚୋରି କରୁଥିଲି ଆଚ୍ଛା ତା ବୋଲି ମୁଁ ଯେବେ ଦୋକାନ ଯାଇକି ଡ୍ରେସ ଚୋରି କରିବି ଆଚ୍ଛା ଡ୍ରେସ ଟି କିଏ ଦେଇଛନ୍ତି ନା ନା ନିଜେ କିଣିଛନ୍ତି ନାଇଁ ଗୋଟେ ସପ୍ ରୁ କିଣିଛି ଆଚ୍ଛା ଆଚ୍ଛା କେହି ବନେଇବି ନାହାନ୍ତି ବହୁତ ବହୁତ ବଢିଆ ମାନେ ଲାଗୁଛନ୍ତି ଆଉ ଆଜି ଯୋଉ ଆଜିର ଯୋଉ ପ୍ରୋଗ୍ରାମ ଯୋଉ ଚାଲିଥିଲା ଯୋଉ କଣ କହିବେ ପ୍ରୋଗ୍ରାମରେ ଆପଣ ଚିଫ୍ ଗେଷ୍ଟ ହେଇ ଯାଇଥିଲେ ୟେସ୍ ମୁଁ ସମସ୍ତ ଚିଫ୍ ଗେଷ୍ଟ ନା ଇଟ୍ସ ମାଇ ୟୁନିଟି ମାଇ ପ୍ରୋଜେକ୍ଟ ଆଣ୍ଡ ମାଇ ଟିମ୍ ଏଇଟା ଗୋଟେ ଭଲ ଟିମ୍ ଟେ ଆମେ ମାନେ ଲକଡାଉନ ରୁ ମାନେ ଷ୍ଟାର୍ଟ କରିଥିଲୁ ୱିସ୍ ଟୁ ୱିସ୍ ରୁ ଷ୍ଟାର୍ଟ କରିଥିଲୁ ଆଜି ଆମେ ଡିଜି ବକେଟ୍ ର ଲଞ୍ଚିଂ କଲୁ ଯୋଉ ମାଧ୍ୟମରେ ବି ଡିଜିଟାଲ ୱେରେ ବହୁତ କିଛି ମାର୍କେଟିଂ ଆଣ୍ଡ ଡିଜିଟାଲ ୱେରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁ ତ ସେଇଟାକୁ ସେଇ ପ୍ରୋଜେକ୍ଟରେ ଏଭ୍ରି ଗୋଟେ ବହୁତ ମାସିଭ ଟିମ୍ ଆମେ ମାନେ ଅଛୁ ମିଶିକି ଯୋଉଟା କି କାମ କରୁଛୁ ମୋର ଦାୟିତ୍ୱ ରହିଛି ଓଡ଼ିଶାରେ ଓଡ଼ିଆ ଆର୍ଟିଷ୍ଟ ମାନଙ୍କୁ ଆହୁରି ଫ୍ରଣ୍ଟ ଲାଇନକୁ ନେବା ପାଇଁ ଆଉ ସେଇ ଯୋଉ ତାଙ୍କର ମାନେ ଗାଁ ଗହଳି ଭିତରେ ଯୋଉ ସୁନ୍ଦର ସୁନ୍ଦର ଫ୍ୟାନ ମାନେ ଅଛନ୍ତି ତାଙ୍କମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ସୁନ୍ଦର ନିଆରା ପ୍ରୟାସ ଆଚ୍ଛା ଆପଣ ବହୁତ ଭଲ ରୋଷେଇ କରନ୍ତି ମୁଁ ତ ମାନେ ବହୁତ ଥର ଖାଇଛି ଚିକେନ ହଉ ଦେନ୍ ପ୍ରନ୍ ହଉ ଦେନ୍ କଙ୍କଡା ହଉ କେବେ ଶ୍ରୀରାମର ୱାଇଫ ଆସିକି ମତେ ରୋଷେଇ କରିକି ଦବ ଗୋଟେ ଭଲ ଝିଅ ଦେଖି ଦିଅନ୍ତୁ ଶ୍ରୀରାମର ରିକ୍ୱାୟାରମେଣ୍ଟ ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ ବେଦିରେ ବସି ପଡିବି ସାଙ୍ଗେ ସାଙ୍ଗେ ସେ ଆସିବ ରୋଷେଇ କରିକି ଆମକୁ କହିବ ଶ୍ରୀରାମ କହୁଥିଲେ ଡିଭୋର୍ସ ହେଇଯାଉଛି ତାହେଲେ ମୁଁ ତାକୁ ହ୍ୟାଣ୍ଡେଲ କରିବି ନା ଆରାମସେ ମୁଁ ତାକୁ ତା ସହ କଥା କରିବି ଆରାମସେ ତାକୁ ବୁଝେଇକି ରଖିବି ନା କିଛି ମାନେ ପ୍ରୋବ୍ଲେମ ବି ହବନି ଇଏ ସବୁ ହଜବେଣ୍ଡ ମାନେ ଭାବନ୍ତି ଆମକୁ ଆମର କିଛି ରେସ୍ପନ୍ସିବିଲିଟି ନାହିଁ କିନ୍ତୁ ଫିର୍ ବି ଗୋଟେ ଝିଅକୁ ଆଜ୍ ଏ ୱାଇଫ୍ ମୁଁ କହୁଛି ଗୋଟେ ଝିଅ ହିସାବରେ କହୁଛି ନା ଅଭିନେତ୍ରୀ ହିସାବରେ କହୁଛି ଗୋଟେ ଝିଅ ମାନେ ବହୁତ ଇମୋସନାଲ ଥାନ୍ତି ବହୁତ ମନ ଭିତରେ ସଫ୍ଟ ଥାନ୍ତି ତାଙ୍କୁ ଆଉ କିଛି ଦରକାର ନାହିଁ ଖାଲି ଟିକେ ଗେଲ ଆଉ କେୟାର ପୁଷ୍ଅପ୍ କରି ଚାଲନ୍ତୁ ଦେଖିବେ ନିଶ୍ଚୟ ସେ ଆପଣଙ୍କର ଘର ପୁରା ସମ୍ଭାଳି ଦେବେ ଏଭ୍ରି କାମ ଆପଣଙ୍କର କରିଦେବେ ନିହାତି ଆମ ମନ ଖୁସି କରି ରଖିବେ ତ ସେଇଟା ହିଁ ତୁ କରିବୁ ପକ୍କା ପକ୍କା ଏଇଭଳି କଥା ମୁଁ କଥା ଦେଲି କିନ୍ତୁ ଏପର୍ଯ୍ୟନ୍ତ ମାନେ ଏପର୍ଯ୍ୟନ୍ତ ମୋର ଗୋଟେ ଗର୍ଲଫ୍ରେଣ୍ଡ ମିଳିନି ରାଣୀ ବି ମିଳିନାହାନ୍ତି ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ଏମିତି ହସୁଥାନ୍ତୁ ଯାହା ବି ସବୁ ମାନେ ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଏବଂ ସାଇଡ଼ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ ତାକୁ ଅଧିକ ଭଲ ପାଇବା ଦିଅନ୍ତୁ ରହୁଛୁ ଜୟ ଜଗନ୍ନାଥ